ଘଟିଛି କଳ୍ପନା ଜଳ୍ପନା। ରାଜ୍ୟସଭା ଲାଗି ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର ଓ ମମତା ମହନ୍ତ ରାଜ୍ୟସଭା ଯିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଅବସ୍ଥାପିତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁବାସ ସିଂଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି ନବୀନ। ସେହିପରି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ ଭାବେ ମୁନା ଖାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ସୁଜିତ କୁମାରଙ୍କୁ ମଧ୍ୟ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଛନ୍ତି ନବୀନ। ସେହିପରି ଚତୁର୍ଥ ପ୍ରାର୍ଥୀ ଭାବେ ମୟୂରଭଞ୍ଜର ଆଦିବାସୀ ନେତ୍ରୀ ମମତା ମହାନ୍ତଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। For the upcoming Rajya Sabha election, that is Biju Janata Dal candidates, Shri Subhash Singh, Chairperson Odisha Construction Workers Welfare Board, Shri Munna Khan, Advisor Minority Affairs, Shri Sujit Kumar, Advisor Special Development Council, Shrimati Mamata Mohanto, from the Biju Janata Dal Mohila Wing, ମୟୂରଭଞ୍ଜ। ସୁବାସ ସିଂଙ୍କ ନାଁ ରାଜ୍ୟସଭା ପାଇଁ ଘୋଷଣା ହେବା ପରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଅବସ୍ଥାପିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ 7 ବିଧାୟକଙ୍କ ସମର୍ଥନ କମ୍ ରହିଛି। ଏ କ୍ଷେତ୍ରରେ ଚତୁର୍ଥ ପ୍ରାର୍ଥୀଙ୍କୁ କିଭଳି ରାଜ୍ୟସଭା ପଠାଯିବ ତା ଉପରେ ବିଚାର କରାଯିବ ବୋଲି କହିଛନ୍ତି ନବୀନ। I have accepted the resignation of Sri Subhash Singh as chairperson Odisha Construction Workers Welfare Board. Dr. Ramesh Chandra Chau Patnaik is appointed in place of Sri Subhash Singh in cabinet rank. Brief biodatas of all the candidates will be released by the party shortly. ବିଜେଡିର ପ୍ରଥମ ରାଜ୍ୟସଭା ପ୍ରାର୍ଥୀ ସୁବାସ ସିଂ ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ସହିତ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଥିଲେ। ଏଥିସହ ବିଜେଡି କାର୍ଯ୍ୟକାରୀ କମିଟି ସଦସ୍ୟ ମଧ୍ୟ ଅଛନ୍ତି ସୁବାସ ସିଂ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଜି ତାଙ୍କର ଘୋଷଣା କଲେ ମୁଁ ଘୋଷଣା ବର୍ତ୍ତମାନ ଜାଣିଲି। ଜାଣିଲା ପରେ ଜାଣୁଛି ଯେ ଏପରି ଭାବରେ ଆଜି ଆମେ ତାଙ୍କ ପାଖରେ ଋଣୀ, ଯେଉଁମାନେ ପାର୍ଟିକୁ ଅଗ୍ରସର କରିବା ପାଇଁ ଉତ୍ସର୍ଗୀତ ଭାବରେ କାମ କରନ୍ତି ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି। ସେହିପରି ଦ୍ୱିତୀୟ ରାଜ୍ୟସଭା ପ୍ରାର୍ଥୀ ମୁନା ଖାଁ ସଂଖ୍ୟାଲଘୁ ଅନୁସୂଚିତ ଜାତି ଜନଜାତି ବିଭାଗର ଉପଦେଷ୍ଟା ଅଛନ୍ତି। ସବୁବେଳେ ଚର୍ଚ୍ଚା ହେଉଥିଲା, ଚର୍ଚ୍ଚା ହେଇକି ହେଇପାରୁନଥିଲା, ଦୁଃଖ ବି ଲାଗୁଥିଲା। ସେଥିପାଇଁ ମୁଁ ଏଥର କିଛି ବେଶୀ ଭାବିନଥିଲି। ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି, ଆଲ୍ଲାଙ୍କ ଉପରେ ଛାଡ଼ି ଦେଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଥିଲି। ସେ ଯାହା ନିଷ୍ପତ୍ତି କରିବେ ସେଇଟା ମାନିବି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ତଥା ତୃତୀୟ ମହଲାର ଅତ୍ୟନ୍ତ ନିକଟତର ସୁଜିତ କୁମାରଙ୍କୁ ରାଜ୍ୟସଭା ଟିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ଗଲେ ବି ମୁଁ କେମିତି ଓଡ଼ିଶାରେ ଶିକ୍ଷାର ବିକାଶ ହେବ, ୟୁନିଭର୍ସିଟି ଆମର ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଏଜୁକେସନ୍ କେମିତି 100% ହେବ, ଆଉ ସେ ଉପରେ ମୋର ପ୍ରାୟୋରିଟି ରହିବ। ତାଙ୍କର କଲଚର, ତାଙ୍କର ହେରିଟେଜ୍, କଳା ସଂସ୍କୃତି ଯେଉଁ ଏତେ ୟୁନିକ୍ ଆଉ ଏତେ ମହାନ ଅଛି, ସେଟାକୁ କେମିତି ଆମେ ଆଉ ଟିକେ ପ୍ରପାଗେଟ୍ ପ୍ରମୋଟ୍ କରିପାରିବୁ। ଦ୍ୱିତୀୟ, ଏବେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଯାଇଛି, ତେଣୁ ମୁଁ ଭାବୁଛି ଆଉ ଟିକେ ଅଧିକରୁ ଅଧିକ କାମ କରିହେବ। ଚତୁର୍ଥ ପ୍ରାର୍ଥୀ ଭାବେ ମୟୂରଭଞ୍ଜର ଆଦିବାସୀ ନେତ୍ରୀ ତଥା ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାପତି ମମତା ମହାନ୍ତଙ୍କୁ ବାଛିଛନ୍ତି ନବୀନ। ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ, ସିଏ ସବୁବେଳେ ମହିଳାମାନଙ୍କୁ ଆଗକୁ ନେଇଛନ୍ତି। ମୁଁ ଜଣେ ସାଧାରଣ ମହିଳା, ତେଣୁ ମୋତେ ଆଗକୁ ସିଏ ନେଇଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ମୁଁ ତାଙ୍କ ଆଶା ଭରସାକୁ ପୁରା ମାତ୍ରାରେ ପୂର୍ଣ୍ଣ କରିବି ବୋଲି ମୋ ବିଶ୍ୱାସ। ଜିଲ୍ଲାରେ ମିଶନ ଶକ୍ତି ଯୋଜନାକୁ ସଫଳ କରିବା ଓ ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ମମତା ଉଲ୍ଲେଖନୀୟ ଭୂମିକା ତୁଲାଇଛନ୍ତି। ଏଥିସହ ବିଜେଡିର ମହିଳା ସଂଗଠନକୁ ଆଗକୁ ନେବାର ମମତା ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ନରେନ୍ଦ୍ର ସ୍ୱାଇଁ, ଅନୁଭବ ମହାନ୍ତି, ସରୋଜିନୀ ହେମ୍ରମ ଏବଂ ରଞ୍ଜି ବିଶ୍ୱାଳଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ ମାସରେ ସରିବାକୁ ଯାଉଛି। ଖାଲି ପଡ଼ୁଥିବା ଏହି 4ଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।